ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ଆଜି ପଦ୍ମବେଶରେ ବିଭୂଷିତ ହେବେ। ଆଜି ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି ହୋଇ ବଡ଼ସିଙ୍ଗାର ବେଶ ବେଳକୁ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ। ବଡ଼ଛତା ମଠ ପକ୍ଷରୁ ମଧ୍ୟ ବେଶ ସାମଗ୍ରୀ ଯୋଗାଇ ଦିଆଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷେ କି 2 ବର୍ଷ କି 3 ବର୍ଷ ନୁହଁ, ଦୀର୍ଘ 13 ବର୍ଷ ହେବ ଜଣେ ଭକ୍ତ ଭୁବନେଶ୍ୱରରୁ ଚିନ୍ତାମଣି ଦାସ ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ନେଇକି ଆସୁଛନ୍ତି। ଆପଣ ଦେଖୁଛନ୍ତି ତାଙ୍କ ହାତରେ ପଦ୍ମ ଝୁଡ଼ି ରହିଛି, ତାଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଇଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯିବ। ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ଆଜି ପଦ୍ମଫୁଲରେ ବିଭୂଷିତ ହେବେ ଏବଂ ନିହାତି ଭାବରେ ଇଏ ଅପୂର୍ବ ବେଶ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ। ଏବଂ ଆସନ୍ତାକାଲି ଅବକାଶ ଶେଷ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଚିନ୍ତାମଣି ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଦେଖୁଥିଲୁ ଯେତେବେଳେ ଆପଣ କହୁଥିଲେ ଆପଣଙ୍କ ଆଖିରେ ଲୁହ ପଳେଇ ଆସୁଥିଲା। ଆଜ୍ଞା, ଇଏ ପ୍ରୟାସ ବର୍ଷେ 2 ବର୍ଷ ନୁହଁ, ଲଗାତାର 13 ବର୍ଷ ମହାପ୍ରଭୁଙ୍କ ପାଇଁ ଆପଣ ଫୁଲ ନେଇକି ଆସନ୍ତି, କ'ଣ ମନରେ ଆସେ? କିଛି ମନରେ ଆସେନି, ତାଙ୍କ ଇଚ୍ଛା ହିଁ ସବୁ କାର୍ଯ୍ୟକାରୀ ହେଉଛି। ବିଶେଷ କରି ଶୀତଦିନେ ଫୁଲ ମଉଳି ଯାଇଥାଏ, ଫୁଲ ଫୁଟି ନଥାଏ, ଆପଣ କେମିତି ଫୁଲକୁ ସାଇତି ରଖିଥାନ୍ତି, ସତେଜ କେମିତି ରହିଥାଏ? ପୋଖରୀରେ ଥାଏ, ଦିନ ପୂର୍ବରୁ ଫୁଲ ତୋଳାଯାଏ, ସବୁ ତୋଳାଯାଇକିରି ଆଜି ସକାଳୁ ଫୁଟା ହେଇକିରି ମାଳ ହେଇଛି। କେତେ ଝୁଡ଼ି ପାଖାପାଖି ନେଇକି ଆସୁଛନ୍ତି? 3 ଝୁଡ଼ି ପୁରାପୁରି ମହାପ୍ରଭୁଙ୍କୁ ଦିଆଯିବ ଆଜି ଦିଆଯିବ। ଇଏ ଗୋଟେ ଗର୍ବର ବିଷୟ ଏବଂ ଆପଣଙ୍କୁ ଖୁସି ଲାଗେ ମହାପ୍ରଭୁ ଫୁଲରେ ବିଭୂଷିତ ହେବେ? ମୋ ମନରେ ଖୁସି ନାହିଁ, ମୋ ମନରେ କେବଳ ଆଶ୍ୱସ୍ତି, ପ୍ରଭୁଙ୍କ ଜିନିଷ ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଉଛି, ମହାପ୍ରଭୁଙ୍କ ଜିନିଷ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଉଛି। ତାଙ୍କ କୃପା ନ ହୋଇଥିଲେ ଏଇଟା ସମ୍ଭବ ହେଇନଥାନ୍ତା। କେମିତି ମନକୁ ଆସିଲେ ଆପଣଙ୍କର ଏ ପ୍ରୟାସ କରିବା? ସିଏ ତ ଏକ ଅଦ୍ଭୁତ ଜିନିଷ, ମହାପୁରୁଷଙ୍କର ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ, ଭଗବାନଙ୍କର ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ, ସିଏ ଦେଖିଲେ ଯେ ମୋ ତାଙ୍କର ଏଇ ଏକାଦଶୀ ଦିନ ମାଘ ଶୁକ୍ଳ ଏକାଦଶୀ ଦିନ ତାଙ୍କର ଜନ୍ମ ଜୟନ୍ତୀ, ସିଏ ଚାହିଁଲେ ଯେ ମୁଁ ପଦ୍ମଫୁଲ ଲାଗି ହେଉଛି ମାଘ ମାସରେ, ତା ପୂର୍ବରୁ ପଦ୍ମବେଶ ପଡ଼ୁଛି, ପଦ୍ମବେଶରେ ମହାପ୍ରଭୁ ମୋ ଇଷ୍ଟ ଯେ ସେ ଫୁଲ ପଦ୍ମଫୁଲ ଲାଗି ହେଉନାହାନ୍ତି, ସୋଲ ପଦ୍ମରେ ବେଶ ହେଉଛନ୍ତି, ତେଣୁ ସିଏ କୃପା କରିଛନ୍ତି। ସୋଲ ପର୍ବର ସୋଲର ଯେଉଁ ଜରି ଜମ୍ବରେ ସୋଲ ଲାଗିଥାଏ, ତା ତ ଆବାହମାନ କାଳରୁ ଲାଗି ଆସୁଛି, ସେ ଚାଲିଛି, ଏଇଟା ତାଙ୍କର ଇଚ୍ଛା, ଅଚ୍ୟୁତାନନ୍ଦଙ୍କର ଇଚ୍ଛା। ଆଲୋଚନା କରେ ମ୍ୟାଡ଼ାମ, ଇଏ ଗୋଟେ ଖୁସିର ମୁହୂର୍ତ୍ତ ଅଛି, କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଆପଣ କଷ୍ଟ କରି ନେଇକି ଆସନ୍ତି, କେବଳ ମହାପ୍ରଭୁଙ୍କୁ ପଦ୍ମଫୁଲ ଦିଆଯିବ ନା ବିଭିନ୍ନ ଠାକୁରାଣୀ? ବିଭିନ୍ନ ଠାକୁରାଣୀ ଭଗବାନଙ୍କୁ ଦିଆହେବ ମହାପ୍ରଭୁଙ୍କୁ, ତାପରେ ବାଟ ମଙ୍ଗଳାରେ ଦିଆ ହେଇକି ଆସିଲା 54, ଆଉ ଏବେ ମା ଲକ୍ଷ୍ମୀଙ୍କର 108, ବିମଳାଙ୍କର 108, ଭୁବନେଶ୍ୱରୀ ମାଙ୍କ 108। ସ୍ୱାମୀଙ୍କର ଏ ପ୍ରୟାସ କେତେ ନିଜକୁ ଗର୍ବ ଭାବନ୍ତି, କାରଣ ଇଏ ଗୋଟେ ମହାପ୍ରଭୁଙ୍କ କୃପା, ଟିକେ ସେବା କରିବାକୁ ପାଉଛି ସେତିକି, ସ୍ୱାମୀଙ୍କ ସାଙ୍ଗେ ଆସି ଆଉ ଗର୍ବ କ'ଣ କରିବି? କେମିତି ମନକୁ ଆସିଲା ଇଏ ସ୍ୱାମୀ ଯେତେବେଳେ କହିଲେ, ସ୍ୱାମୀଙ୍କ ପଛରେ ଆମେ ତ ସେ ସ୍ୱାମୀ ଯେତେବେଳେ ଏଇଟା ଭାବିଲେ ଏଇଆ କଲେ ହବ କି ଏଇଆ କରିବି, ଭଗବାନ ହଁ କଲେ, ଜଗନ୍ନାଥ ମହାପ୍ରଭୁ ହଁ ନକଲେ କ'ଣ ହେଇପାରିଥାନ୍ତା, ସିଏ ହଁ କଲେ, ସିଏ ଗଲେ, ତାଙ୍କ ସାଙ୍ଗେ ମୁଁ ପଛରେ ଅନୁସରଣ କରିଗଲି। ଆଉ ସ୍ୱାମୀଙ୍କର ଯେତେବେଳେ ଆମେ ଏଇନେ ପ୍ରତିକ୍ରିୟା ନେଲୁ, ଆଖିରୁ ଟିକେ ଧାରଧାର ଲୁହ ବହିଗଲା, ଇଏ ଲୁହ କ'ଣ ପାଇଁ? ଏ ଲୁହ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିପାରିଛି, ଠିକ୍ ସେ ଆସିପାରୁଛି, ସେଇଥିପାଇଁ ଖୁସି। କେମିତି ଜଗନ୍ନାଥ ମହାପ୍ରଭୁଙ୍କ 13 ବର୍ଷ ହେଲା ପରା, ଏଥରକୁ 13 ବର୍ଷ ମଧ୍ୟ ପ୍ରୟାସ ଜାରି ରହିଛି। ହଁ, ଫୁଲ କେମିତି ସଂଗ୍ରହ କରନ୍ତି? ସେ ସେଇ କହିଲେ ଲୋକ ରହିଛନ୍ତି, ସିଏ ସବୁ ଜଗି ପୁଣି କାଟୁଛନ୍ତି। ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭକ୍ତ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହୋଇଥିଲେ, କିନ୍ତୁ ଆଜି ଚିନ୍ତାମଣି ଦାସ ଯିଏ ରହିଛନ୍ତି ଦୀର୍ଘ 13 ବର୍ଷ ହେବ ଭୁବନେଶ୍ୱରରୁ ପଦ୍ମଫୁଲ ନେଇକି ଆସୁଛନ୍ତି, ହଜାର ହଜାର ପଦ୍ମଫୁଲ ନେଇକି ଆସୁଛନ୍ତି, ମହାପ୍ରଭୁ ଏହି ପଦ୍ମଫୁଲରେ ବିଭୂଷିତ ହେବେ, ଦୁର୍ଲଭ ପଦ୍ମବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏବଂ ଯେଉଁ କଥା କହୁଥିଲେ ମନୋହର ଦାସଙ୍କ ପାଇଁ ଯେହେତୁ ପଦ୍ମବେଶ କରାଯାଇଥାଏ ଏବଂ ପଦ୍ମବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି, କିମ୍ବଦନ୍ତୀ ଯାହା କହେ ମନୋହର ଦାସଙ୍କ ପାଇଁ ମହାପ୍ରଭୁ ପଦ୍ମଫୁଲରେ ବିଭୂଷିତ ହୋଇଥିଲେ ଏବଂ ମନୋହର ଦାସ ମଧ୍ୟ ପଦ୍ମଫୁଲ ନେଇକି ଆସିଥିଲେ, କିନ୍ତୁ ଠିକ୍ ବେଳକୁ ଫୁଲ ଶୀତଦିନ ଯେହେତୁ ରହିଥିଲା ଫୁଲ ମଉଳି ଯାଇଥିଲା, ଏବଂ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ସେ ଆଣୁଥିଲେ ସେତେବେଳେ ପଣ୍ଡାମାନେ ସେବାୟତମାନେ ତାଙ୍କୁ ମନା କରିଥିଲେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜଙ୍କୁ ସ୍ୱପ୍ନ ହୋଇଥିଲା ଏବଂ ସେ ଫୁଲକୁ ମହାପ୍ରଭୁଙ୍କଠାରେ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଏବଂ ସେବେଠାରୁ ପାଖାପାଖି 250 ବର୍ଷ ବା ଆବାହମାନ କାଳରୁ ମହାପ୍ରଭୁ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହୁଅନ୍ତି। ଏବଂ ବିଶେଷ କରି ବଡ଼ଛତା ମଠ ପକ୍ଷରୁ ଯେଉଁ ବେଶ କାରିଗରମାନେ ରହିଥାନ୍ତି, ସେମାନେ ଜରି ଜମ୍ବୁରା ସୋଲ ବେତା ଇତ୍ୟାଦିରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ପଦ୍ମବେଶ ପାଇଁ ବେଶ ପ୍ରସ୍ତୁତ କରିଥାନ୍ତି। ଆଜି ସନ୍ଧ୍ୟା ଧୂପ ପରେ ଯେତେବେଳେ ଚନ୍ଦନ ଲାଗି ସରିବ ସେତେବେଳେ ବଡ଼ସିଂହାର ବେଶରେ ମହାପ୍ରଭୁ ଏହି ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ, ଏବଂ ଭକ୍ତ ଯେଉଁ ଆଣିଛନ୍ତି ଚିନ୍ତାମଣି ଦାସ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଦୀର୍ଘ 13 ବର୍ଷ ହେବ ମହା
ମହାପ୍ରଭୁଙ୍କ ପାଇଁ ଯେଉଁ ପଦ୍ମଫୁଲ ନେଇକି ଆସୁଛନ୍ତି ସେ ଫୁଲ ମଧ୍ୟ ସତେଜ ରହିଛି ଏବଂ ଯେଉଁ ପୋଖରୀରେ ସିଏ ପଦ୍ମଫୁଲ ଆଣିଛନ୍ତି ସେ ପଦ୍ମଫୁଲ ତୋଳିଛନ୍ତି ସେ ପୋଖରୀରେ ସେ ଯାହା କହୁଥିଲେ ପାଖାପାଖି ସନ୍ଧ୍ୟା ସମୟରେ ସେ ପୋଖରୀ ଉପରେ ସେ ତମ୍ବୁ ଟାଣି ଦିଅନ୍ତି କାହିଁକିନା ଆପଣ ଜାଣିଛନ୍ତି ଶୀତ ଦିନ ସମ୍ପୂର୍ଣ୍ଣ ରୂପେ ପଦ୍ମଫୁଲ ମଉଳି ଯାଇଥାଏ ଯେହେତୁ ତମ୍ବୁ ଟାଣି ଦେଇଥାନ୍ତି କୌଣସି କାକର ପଡ଼ିନଥାଏ ତ ନିଶ୍ଚିତ ଭାବରେ ଯେଉଁ ଭକ୍ତ ରହିଛନ୍ତି ଚିନ୍ତାମଣି ଦାସ ତାଙ୍କର ଏହି ପ୍ରୟାସକୁ ସବୁରୀ ମହଲରେ ସ୍ୱାଗତ କରାଯାଇଛି ଏବଂ ଯେଉଁ ଭକ୍ତ ଚିନ୍ତାମଣି ଦାସ ମଧ୍ୟ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି ଆଖି ମଧ୍ୟ ତାଙ୍କର ଛଳ ଛଳ ହେଇଯାଉଛି ପ୍ରଭୁଙ୍କର ନିର୍ଦ୍ଦେଶ ବୋଲି କହୁଛନ୍ତି ତେବେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶ ଆଜି ବଡ଼ସିଂହାର ବେଶଠାରୁ ଆସନ୍ତାକାଲି ଅବକାଶ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଚର୍ମଚକ୍ଷୁରେ ଦେଇ କୃତାର୍ଥ ହେବେ ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶ ଦେଖିପାରିବେ ନାହିଁ ସେମାନେ ପତିତ ପାବନଙ୍କର ଦୁର୍ଲଭ ପଦ୍ମବେଶ ଦେଖି ସାନ୍ନିଧ୍ୟ ନେବେ ଶ୍ରୀମନ୍ଦିର ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକାଶୁତୋଷ ଅର୍ଗସ୍ ନ୍ୟୁଜ୍।